ଶିଆଳିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଅଭିନନ୍ଦନ। ପିଲାମାନେ, ଆଜି ଆମେ ବିଜ୍ଞାନର ପ୍ରାଣୀଙ୍କ ପ୍ରକାର ବିଷୟରେ ଜାଣିବା। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ କେତେ ପ୍ରକାରର ପ୍ରାଣୀ ଅଛନ୍ତି ତୁମେ ଜାଣିଛ? ଆମେ ଖାଦ୍ୟ ପ୍ରତ୍ୟେକ ପ୍ରାଣୀ ଗ୍ରହଣ କରିଥାନ୍ତି। ତାହେଲେ କେଉଁ ପ୍ରାଣୀ କେବଳ ଉଦ୍ଭିଦ ଖାଇ ବଞ୍ଚିଥାଏ, କେଉଁ ପ୍ରାଣୀ କେବଳ ମାଂସ ବା ପ୍ରାଣୀମାନଙ୍କୁ ଖାଇ ବଞ୍ଚିଥାଏ, କେଉଁ ପ୍ରାଣୀ ଉଭୟ ଖାଦ୍ୟ ଖାଇ ବଞ୍ଚେ। ତ ସେହି ଦୃଷ୍ଟିରୁ ପ୍ରାଣୀଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶାକାହାରୀ, ଗୋଟେ ହେଲା ମାଂସାଶୀ, ଆଉ ଗୋଟେ ହେଲା ସର୍ବାହାରୀ। ଏଠି ଯେଉଁ ତ୍ରିଭୁଜଟି ଦେଖାଇ ଦିଆଯାଇଛି ସେଥିରେ ତିନୋଟି ବିନ୍ଦୁ ବା ତିନୋଟି କୋଣରେ ତିନି ପ୍ରକାର ନାମ ଲେଖାଯାଇଛି। ବର୍ତ୍ତମାନ ଆମେ ଜାଣିବା ପ୍ରତ୍ୟେକଟା କାହାକୁ କୁହାଯାଏ, ଅର୍ଥାତ୍ ଶାକାହାରୀ ପ୍ରାଣୀ କାହାକୁ କହିବା। ତେଣୁ ଶାକାହାରୀ ପ୍ରାଣୀ କାହାକୁ କହିବା ପାଇଁ ଜାଣିବା ପାଇଁ ହେଲେ ଆମେ ବର୍ତ୍ତମାନ ଏହି ଚିତ୍ରକୁ ଦେଖିବା। ଯେ ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି? ଯେ ଶାକାହାରୀ ପ୍ରାଣୀ ତାକୁ କହିବା ଯିଏ କେବଳ ଉଦ୍ଭିଦ କିମ୍ବା ଉଦ୍ଭିଦ ଜାତ ଖାଦ୍ୟ ଖାଇ ବଞ୍ଚିଥାଏ। ଉଦ୍ଭିଦ ଜାତ ଖାଦ୍ୟ କହିଲେ ଭାତ, ତରକାରୀ, ରୁଟି, ପାଉଁରୁଟି, ବିସ୍କୁଟ, ଏଗୁଡ଼ା ଉଦ୍ଭିଦ ଜାତ। ତ ତାହେଲେ ଶାକାହାରୀ କିଏ? ନା ଗୋଟେ ଉଦାହରଣ ନେବା, ଠେକୁଆ। ଠେକୁଆ ଶାକାହାରୀ, ସିଏ କେବଳ ଉଦ୍ଭିଦ କିମ୍ବା ଉଦ୍ଭିଦ ଜାତ ପଦାର୍ଥ ଖାଇଥାଏ, ତେଣୁ ସିଏ ହେଲା ଶାକାହାରୀ। ତାପରେ ଆମେ ଜାଣିବା ମାଂସାଶୀ। ମାଂସାଶୀ କାହାକୁ କହିବା? ନା ଯିଏ କେବଳ ପ୍ରାଣୀମାନଙ୍କୁ ଖାଇକି ବଞ୍ଚେ, ସିଏ ହେଲା ମାଂସାଶୀ। ମାଂସରୁ ମାଂସାଶୀ ଆସିଛି ଆଉ। ତେଣୁ ଇଏ ଉଦ୍ଭିଦ ଜାତ ଖାଦ୍ୟ କିଛି ଖାଏନି, କେବଳ ପ୍ରାଣୀ ଜାତୀୟ। ତ ଇଏ କିଏ? ନା ଏଥିରେ ରହୁଛି ଆପଣଙ୍କର ତୁମର ସିଂହ। ସିଂହ ହେଉଛି ମାଂସାଶୀ। ଏଇଭଳି ଆହୁରି ଅନେକ ଅଛନ୍ତି, ସେଗୁଡ଼ା ତୁମେ ଭାବିବ। ତାହେଲେ ମାଂସାଶୀ ଗଲା। ତାପରେ ଆମର ଆସିଲା ସର୍ବାହାରୀ। ସର୍ବାହାରୀ ମାନେ ସବୁ ଖାଇଯିଏ, ଅର୍ଥାତ୍ ଯିଏ ଉଭୟ ଉଦ୍ଭିଦ ବି ଖାଏ ଆଉ ପ୍ରାଣୀ ବି ଖାଏ, ସେ ହେଲା ସର୍ବାହାରୀ। ତ ସେଇଥିରେ କିଏ ରହୁଛି? ନା କୁକୁର। କୁକୁର ସର୍ବାହାରୀ। ସେ ଦେଖିବ ମାଂସ ବି ଖାଏ ଆଉ ଭାତ ତରକାରୀ ବି ଖାଏ। ତେଣୁ ଭାତ ତରକାରୀଟା ସାଧାରଣତଃ କେଉଁଥିରୁ ସୃଷ୍ଟି ହେଇଛି? ଉଦ୍ଭିଦ ଜାତ। ତେଣୁ ସିଏ ହେଲା ସର୍ବାହାରୀ। ଏଇଭଳି କୁକୁର ଭଳି ଆହୁରି ଅନେକ ସର୍ବାହାରୀ ଅଛନ୍ତି। ତେଣୁ ତୁମେ ସେଗୁଡ଼ିକ ଚିନ୍ତା କରିବ ଯେ ସର୍ବାହାରୀରେ ଆଉ କିଏ ରହୁଛି। ତେଣୁ ବର୍ତ୍ତମାନ ତୁମକୁ କିଛି ପାଠ ଦିଆଯାଉଛି। ଏଇ ଯେଉଁ ତୁମର ଶାକାହାରୀ, ମାଂସାଶୀ ଆଉ ସର୍ବାହାରୀ, ଏଇ ତିନୋଟି ପ୍ରାଣୀର କିଛି ନାଁ ଲେଖିବ। ଉଦାହରଣ ତୁମେ କିଛି ଲେଖିବ। ଏଇ ଯେଉଁ ଚିତ୍ର ଅନୁସାରେ ତୁମେ ତିନୋଟି ଘର କରିବ, ଉପରେ ତା ନାଁ ଲେଖିଦେବ, ଶାକାହାରୀ, ମାଂସାଶୀ, ସର୍ବାହାରୀ। ତାପରେ ସେଇ ଘର ଭିତରେ ତୁମେ ସେଇ ପ୍ରାଣୀମାନଙ୍କ ନାଁ ଲେଖିବ। ହଉ, ଲେଖିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ। ତାହେଲେ ବର୍ତ୍ତମାନ ଆମେ ଶିଖିଲେ କ'ଣ? ଆମେ ଏଇ ବିଷୟରୁ ବା ପ୍ରସଙ୍ଗରୁ ଏହା ଶିଖିଲେ ଯେ ଆମେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଉ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଆଉ ଉଦ୍ଭିଦରୁ ମିଳେ। ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହୁଏ। ତାପରେ ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ ଓ ସର୍ବାହାରୀ ଶ୍ରେଣୀରେ ବିଭକ୍ତ କରାଯାଇଛି। ଶେଷରେ ଆଉ ଗୋଟିଏ କଥା ମୁଁ କହି ରଖୁଛି ଯେ ତୁମେ ଜାଣିଛ ଆମେ ମଣିଷମାନେ ପ୍ରାୟ ସର୍ବାହାରୀ। ଯଦିଓ କେତେଜଣ ମଣିଷ ମାଂସ ଖାଆନ୍ତି ନାହିଁ, ମାତ୍ର ସେମାନେ ଚାହିଁଲେ ବି ଖାଇପାରିବେ, ଖାଦ୍ୟ ତାଙ୍କର ହଜମ ହେବ। ସେହି ଦୃଷ୍ଟିରୁ ମଣିଷମାନଙ୍କୁ ସର୍ବାହାରୀ କୁହାଯାଇଛି। ହଉ, ରହୁଛି। ଧନ୍ୟବାଦ। ମୁଁ ଶ୍ରୀ ପ୍ରଦୀପ କୁମାର ପ୍ରଧାନ, ଶିକ୍ଷକ, ଶିଆଳିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନିଶ୍ଚିତ ଭାବରେ ଭଲରେ ରୁହ। କରୋନା କବଳରୁ ମୁକ୍ତି ପାଇବା ପାଇଁ ଘରେ